ବିଜେଡି ଅଫିସରୁ ଫୋନ୍ କଲ୍, ଭୋଟରଙ୍କୁ ପ୍ରଭାବିତ କରିବାକୁ ଭରପୁର ପ୍ରୟାସ। ଯାଜପୁର ଭୋଟରଙ୍କ ପାଲଟା ପ୍ରଶ୍ନ, ଆମେ କାହିଁକି ଦେବୁ ଭୋଟ। ଝାରସୁଗୁଡ଼ା ପାଉଁଶ ପୋଖରୀ ସମସ୍ୟାକୁ ନେଇ ହଟହଟା ବିଜେଡି ପ୍ରାର୍ଥୀ, ଘେରିଲେ ଜନତା, ଜବାବ ମାଗିଲେ ବିଜେପି ପ୍ରାର୍ଥୀ ଟଙ୍କ ଧର ତ୍ରିପାଠୀ। ମିଛ ପ୍ରଚାରର ଖୋଲୁଛି ପୋଲ, ଗ୍ରାଉଣ୍ଡରେ ଭୋଟରଙ୍କ ପ୍ରଶ୍ନ ବାଣରେ ଖାଇଲା ହେବା ପରେ ପାର୍ଟି ଅଫିସରୁ ମତଦାତାଙ୍କ ମୋବାଇଲକୁ ଆସୁଛି କଲ୍, ବିଜେଡି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟରଙ୍କୁ କରାଯାଉଛି ପ୍ରଭାବିତ। ଜନତା ବି ଦେଉଛନ୍ତି ରୋକଠୋକ ଜବାବ। ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ କୋରେଇ ବିଧାନସଭା ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ଭୋଟ ଦେବା ପାଇଁ ପାର୍ଟି ଅଫିସରୁ ଫୋନ୍ ଆସିଥିବା ବେଳେ ଜନତା ପାଲଟା ପ୍ରଶ୍ନ କରିଛନ୍ତି, କାଳିଆ ଯୋଜନାରେ ପଇସା ପାଉଛନ୍ତି? କାଳିଆ ଯୋଜନା କ'ଣ ବିଜେଡି ବିଜେଡି ଫଣ୍ଡରୁ ଦିଆହଉଛି କି ବିଜେଡି ଦଳ ଫଣ୍ଡରୁ କି? ସାଂସଦ ପ୍ରାର୍ଥୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କୁ ଦୁଇଥର ତାଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଛୁ। ଆଜ୍ଞା କ'ଣ ପାଇଁ ଦମୁ ଭୋଟ? ଆଜ୍ଞା କ'ଣ ପାଇଁ ଭୋଟ ଦମୁ? ଆମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଆଜ୍ଞା ଯୋଉ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦବୁ ତାହେଲେ ଆମ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ସେହିପରି ଝାରସୁଗୁଡ଼ାରେ ବର୍ଷ ବର୍ଷ ଧରି ପ୍ଲାଣ୍ଟ ପାଉଁଶ ପୋଖରୀ ଓ ବିଷାକ୍ତ ଧୂଆଁରେ ଅତିଷ୍ଠ ଲୋକେ ଏଥର ବିଜେଡି ଉପରେ ରାଗି ନିଆଁବାଣ ହୋଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପାର୍ଟି ଅଫିସରୁ କଲ୍ ଆସିବା ବେଳେ ପାଲଟା ପ୍ରଶ୍ନ କରୁଛନ୍ତି ଅଞ୍ଚଳବାସୀ। ଭୋଟ ମାଗିବା ପୂର୍ବରୁ ପ୍ରଦୂଷଣ ସମସ୍ୟାର ସମାଧାନ କର ବୋଲି ଜବାବ ଦେଉଛନ୍ତି ଭୋଟର। ଝାରସୁଗୁଡ଼ା ଶିଳ୍ପାଞ୍ଚଳରେ ପ୍ରଦୂଷଣ ସମସ୍ୟା ଉତ୍କଟ ହେବା ସହ ବେରୋଜଗାର ହେଉଛନ୍ତି ଯୁବପିଢ଼ି। ବାରମ୍ବାର ଅଭିଯୋଗ ପରେ ବି ପ୍ଲାଣ୍ଟ କର୍ତ୍ତୃପକ୍ଷ ଠୋସ୍ ପଦକ୍ଷେପ ନେଉନଥିବାରୁ ଆସ୍ ବଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି ଫସଲ, ନିରବଦସ୍ତା ସାଜିଛି ଜିଲ୍ଲା ପ୍ରଶାସନ। ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ମାଙ୍କ ନାଁରେ ପାଉଁଶ ପରିବହନ ଲାଇସେନ୍ସକୁ ନେଇ ନିଶାନା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କ ଧର ତ୍ରିପାଠୀ। ଗୋଟିଏ ପରିବାର ଝାରସୁଗୁଡ଼ାରେ ପ୍ରଦୂଷଣ ବଢ଼ାଇ ଲୋକଙ୍କ ଜୀବନ ଦୁର୍ବିସହ କରିଥିବାରୁ ଏଥର ନିର୍ବାଚନରେ ଜନତା ଏହାର ଦୃଢ଼ ଜବାବ ଦେବେ ବୋଲି ସେ କହିଛନ୍ତି। ଆମର ଇନୁ ଯେନ୍ ଏଛେନ୍ MLA ଅଛନ୍, ସେ ଆଜ୍ଞା ଯେହେତୁ MLA ଅଛନ୍, ଆମର ଲାଗି କାମ କରବାର କଥା, ଆମର ସପନ ଲାଗି କାମ କରବାର କଥା, କିନ୍ତୁ ସେ କହୁଛନ୍ ମୋର ବାପାର ସପନ। ତାରପରେ ଦେଖୁନ୍ ଆଜ୍ଞା, କିଛି ଇନୁ ଲୋକାଲ ନିଯୁକ୍ତି ନାଇଁନ, ଫ୍ୟାକ୍ଟ୍ରି କେତେନି କେତେ ଅଛେ, କି ଆସ୍ର ସୁପରିଚାଳନା ହେଇପାରବାର କଥା, କିନ୍ତୁ ସେମାନେ ତାକର ଫାଇଦା ଲାଗି ଆସ୍ର ସୁପରିଚାଳନା ବିଲକୁଲ ନାଇଁ କରବାର। ଆମର ଶିରପୁରା, ତାପରେ ଆଖେପାଖେ ଯେତେ ଗାଁ, ଯେ ଖେରୱାଲ ହଉ, ତୁମ୍ବେକେଲା ହଉ, ସବୁନୁ ଆଜ୍ଞା ଆସ୍ ପୁରା କେତେନି କେତେ ପାହାଡ଼ ମିତାର ଗଦା ହେଲାନ। ଆର୍ ଯିଏ ଏଥିର୍ ଲାଗି ଯଦି କିଛି କହିଲା ବୋଲେ ସେମାନେ ଦାଦାଗିରି କରୁଛନ୍, ଧମକଉଛନ୍, ଚମକଉଛନ୍, ଆଉ ବିଭିନ୍ନ ପ୍ରକାର ମାନେ ହିସାବରେ ହଇରାଣ କରୁଛନ୍। ଆଉ ଯିଏ ନୌକରି କରୁଛେ କମ୍ପାନୀ ମାନକେ, ତାଙ୍କର ନୌକରି ତକ ବି ପଲେଇ ଯାଉଛେ। ଆଜ୍ଞା ଇଥର ନିର୍ବାଚନରେ ଆଜ୍ଞା ସବୁ ଲୋକ ମନ ବନାଲେନ, ପରିବର୍ତ୍ତନ ପୁରା ହେବା। 25 ବରଷ ଆଜ୍ଞା ଆମେ ଗୋଟେ ସରକାରକେ ଦେଲୁ, ଆଉ ସେ ଯଦି 25 ବରଷ ଥି ଯଦି କିଛି ପରିବର୍ତ୍ତନ କରିନି ପାରିଲା, ଆମେ କେନ୍ ହିସାବରେ ଆଉ ତାକେ ଭୋଟ ଦେମୁ? ପାଉଁଶ ବେପାର କରିକି ଝାରସୁଗୁଡ଼ାର ଲୋକଙ୍କର ଜୀବନକୁ ସଙ୍କଟ ଭିତରେ ଠେଲି ଦେବା ହେଉଛି ଏଠି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେ ପରିବାରର କାମ। ଆପଣଙ୍କୁ ମୁଁ ପ୍ରମାଣ ସହିତ ଦେବି କେଉଁଭଳି ଭାବରେ ଏଠି ଯେତେ ଆସ୍ କାରବାର ହେଉଛି ସବୁଥିରେ, ସବୁ ଟ୍ରାନ୍ସପୋର୍ଟିଂରେ ଆସ୍ ପକାଇବାରେ ସେ ପରିବାରର ହିଁ ଭୂମିକା ଅଛି। ସାରା ରାଜ୍ୟରେ ବିରୋଧ, ମିଛ ପ୍ରତିଶ୍ରୁତିର ଜୋରଦାର ପ୍ରତିବାଦ, ପ୍ରଚାର ମୈଦାନରେ ହଟହଟା ହେବା ସହ ଫୋନ୍ କଲ୍ରେ ବି ଜନତାଙ୍କ ଷଣ୍ଢୁଆସି ଆକ୍ରମଣ। 25 ବର୍ଷର ବିଜେଡି ଶାସନରେ ବିଫଳତା ପାଇଁ ଲୋକେ ଖଡ୍ଗହସ୍ତ। ଯାଜପୁରରୁ ପରମେଶ୍ୱର ବେଉରିଆ ଓ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।